କଳାହାଣ୍ଡି ଜିଲ୍ଲା ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଆଜି ଦିନ 12ଟା ସମୟରେ ସ୍ଥାନୀୟ ଚେନା ମନ୍ଦିର ଠାରୁ ଆଦିବାସୀ ସଂଗ୍ରାମ ମଞ୍ଚ ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ବାହାରି ଏମରାମପୁର ତହସିଲଦାର ସୟିଦ ଦୈ ଶାଖ ମଦିନାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଦଳଗତ ନିର୍ବିଶେଷରେ ଏମରାମପୁର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ ପାଇଛି। ଏଥିରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ଏମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, କଂଗ୍ରେସ ଦଳର ବ୍ଲକ ସଭାପତି ବିଭୂତିଭୂଷଣ ମହାକୁଡ଼, ଆଦିବାସୀ ସଂଗ୍ରାମ ମଞ୍ଚ ନେତା ନରସିଂହ ମାଜା, ରୁଦ୍ର ପ୍ରତାପ ସିଂ, ନାରାୟଣ ପ୍ରସାଦ ଅଗ୍ରୱାଲ, ଦ୍ରୋଣାଚାର୍ଯ୍ୟ ମାଜା, ପଦ୍ମନ ପାତ୍ର, ବିଜେପିର ଖୁସିରାମ ସାହୁ, ବିଜେଡି ଦଳ ପୂର୍ବତନ ବ୍ଲକ ସଭାପତି ଶରଦ ପୂଜାରୀ ପ୍ରମୁଖ ଶହ ଶହ ଲୋକ ଏମରାମପୁର ସ୍ୱାର୍ଥ ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆମର ଉତୟ ସେତୁ ଉଦ୍ଘାଟନ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସେଠାନୁ ଗଲା ଯେ ଆମର ପୂର୍ବତନ ଯେନ୍ ମନ୍ତ୍ରୀ କିରଣ ଆଜ୍ଞା ସେ ବି ଗଲା ଯେ ଉପସ୍ଥାପନ କରିଥିଲେ। ବିଭିନ୍ନ ସମୟରେ ଆମର ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଛେ ଯେ ରାମପୁରକେ ସବଡିଭିଜନ କରାଯାଉ ବୋଲିକରି। ସେଥିର୍ଲାଗି ଯେହେତୁ 2012ରେ ବି ଆମର ସବଡିଭିଜନ ଲାଗି ଆବାଜ ଉଠିଥିଲା, ଆଉ 2016-17ରେ ବି ଆମର ଗଲା ଯେ ମେମୋରାଣ୍ଡମ୍ ଦିଆ ହେଇକରି ମିଟିଂ ଫିଟିଂ କରିକିରି ସବୁ କାଗଜପତ୍ର ବି ଆମର ଇବାଟୁ ଦାବି ଯାଇଥିଲା। କିନ୍ତୁ ଧୀମେ ଯିବାର ଲାଗି ଆଜି ଆମେ ରାମପୁରକେ ସବଡିଭିଜନ କରବାର୍ ଲାଗି ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପ୍ରତିନିଧି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଆମର ସବୁ ଦଳର କାର୍ଯ୍ୟକର୍ତ୍ତାକେ ନେଇକରି ଆଜି ଆମେ ତହସିଲଦାର ଜରିଆରେ ମେମୋରାଣ୍ଡମ୍ ଦେଉଛୁଁ। ଆଉ ଆଗାମୀ ଦିନରେ ଆମର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ଆମର ୱାର୍ଡ଼ କମିଟି ଗଠନ ହେଇକରି ଆମର ଆନ୍ଦୋଳନ ଲାଗି ସେତୁ ସେହି ସମୟରେ ବି ଆମର ଦାବି ଥିଲା, ବର୍ତ୍ତମାନ ବି ଦାବି ଅଛି। ଆପଣ ଜାଣି ରଖିବା ଉଚିତ ମୁଁ ସରକାରୀ ଦଳର ଜଣେ ସଦସ୍ୟ, ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ମଦନପୁର ରାମପୁର ପଞ୍ଚାୟତ ସମିତିରେ ଅଛି। ନିଶ୍ଚିତ ରୂପରେ ଦାବିଟା ହେଉଛି ସାର୍ବଜନୀନ ଦାବି, ଦାବି ଉପରେ ଆମର ବି ସରକାରୀ ଦଳର ସଦସ୍ୟ ହେଲେ ବି ଆମର ବି ଏ ଦାବି ଉପରେ ଆମେ ଅଛୁ। ପ୍ରତ୍ୟେକଟି ସ୍ତରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁ ଜାଗାରେ ଯେଉଁ ଦାବି ଉପସ୍ଥାପିତ କରିବାର କଥା ଆମେ ସେ ଜାଗାରେ ଏଇ ଦାବିଟାକୁ ଉପସ୍ଥାପିତ କରୁଛୁ। ସରକାର ବି ଏଇ ଦାବି ଉପରେ ଅବଗତ ଅଛନ୍ତି, କାରଣ ଓଡ଼ିଶାରେ ଅନେକ ଜାଗାରେ ସବଡିଭିଜନ ଘୋଷଣାର ବ୍ୟବସ୍ଥା ଅଛି। ସେହି ଦୃଷ୍ଟିକୋଣରୁ ମୋର ଆଶା ଆଉ ବିଶ୍ୱାସ, ସରକାରୀ ଦଳର ସଦସ୍ୟ ହିସାବରେ, ମା ମାଟିର ସନ୍ତାନ ହିସାବରେ, ଆମର ସରକାର ଭିତରେ ହିଁ ମଦନପୁର ରାମପୁରର ସବଡିଭିଜନ ନିଶ୍ଚିତ ରୂପରେ ହେବ, ଏଇ ଆଶା ଏଇ ବିଶ୍ୱାସ ଆପଣଙ୍କୁ ଦେଉଛି। କିନ୍ତୁ ଯେଉଁ ଭାଇମାନେ ଆଜି ଉପସ୍ଥାପିତ କରିଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ସମସ୍ତ ବର୍ଗର ସବୁ ଦଳର ସଦସ୍ୟମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ମିଶାଇ ଗୋଟେ ଉପଯୁକ୍ତ ଜାଗାରେ ଦାବିଟାକୁ ଉପସ୍ଥାପିତ କରିଛନ୍ତି। ଦାବିଟା ଉପସ୍ଥାପିତ ହେବାର ଆବଶ୍ୟକତା ରହିଛି ପ୍ରତ୍ୟେକଟି କାର୍ଯ୍ୟକ୍ରମ ପାଇଁ। ଅଞ୍ଚଳର ଦାବି ଯଦି ନ ରହିବ ସରକାରକୁ ଚେତା ଆସିବନି। ସେହି ଦୃଷ୍ଟିକୋଣରୁ ଦାବିଟା ହେଉଛି ଉପଯୁକ୍ତ ଜିନିଷ। ମୁଁ ଦାବି ଉପରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ ସରକାରୀ ଦଳର ସଦସ୍ୟ ହିସାବରେ, କାରଣ ମୁଁ ମାଟି ହେଉଛି ପ୍ରଥମ, ପରବର୍ତ୍ତୀ ଅଧ୍ୟାୟରେ ଆମର ରାଜନୀତିର କାର୍ଯ୍ୟକ୍ରମ। ସେହି ଦୃଷ୍ଟି କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇଜତ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।